ଚଳିତ ବର୍ଷ ଏପ୍ରିଲ 14 ମହାବିଷୁବ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନରେ ଶ୍ରୀ ହନୁମାନଙ୍କ କୃପାରୁ 6 ଗୋଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କର ସମସ୍ତ ମନସ୍କାମନା ପୂରଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ସେହି ଭାଗ୍ୟଶାଳୀ 6 ଗୋଟି ରାଶିମାନଙ୍କ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ନମସ୍କାର। ଆମର ଜେବିକେ ସମ୍ବଲପୁରୀ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲରେ ଯଦି ପ୍ରଥମ ଥର ହୋଇ ଦେଖୁଥିବେ, ତାହେଲେ ଦୟାକରି ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରି ରଖନ୍ତୁ, କାହିଁକି ନା ଏପରି ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ, କେଉଁ 6 ଗୋଟି ରାଶି ଭାଗ୍ୟଶାଳୀ ଅଛନ୍ତି, ଆରମ୍ଭ କରିବା। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି 6 ଗୋଟି ରାଶି କୋଟିପତି ହେବାର ଭାଗ୍ୟ ଆପଣେଇ ଚାଲୁଛନ୍ତି। ଏହିଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି ବଦଳିବାକୁ ଯାଉଛି ଏବଂ ଯେଉଁ କାରଣରୁ ରାଶିମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏହା ବ୍ୟତୀତ ସେମାନଙ୍କ ଉପରେ ଶ୍ରୀ ହନୁମାନ ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଜାଣନ୍ତୁ ପ୍ରଥମ ରାଶି। ପ୍ରଥମ ରାଶି ହେଉଛି ତୁଲା ରାଶି। ବିଷୁବ ସଂକ୍ରାନ୍ତି ଠାରୁ ଏହି ରାଶିର ବ୍ୟକ୍ତିଙ୍କୁ ବିଶେଷ ସଫଳତା ମିଳିବାକୁ ଯାଉଛି। ଘରେ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବାକୁ ଯାଉଛି। ଏହି ଦିନଠାରୁ ଆପଣ କିଛି ନୂଆ କରି ଦେଖାଇବାକୁ ଯାଉଛନ୍ତି। ବେରୋଜଗାର ଯୁବକଙ୍କୁ ଭଲ ଚାକିରି ମିଳିବାର ସମୟ ଆସିଯାଇଛି। ନୂଆ କାର୍ଯ୍ୟରେ ଆସୁଥିବା ସମସ୍ୟା ଦୂର ହେବାକୁ ଯାଉଛି। ସାମାଜିକ କାର୍ଯ୍ୟ କରିବାର ସଫଳତା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ତେବେ ଆସିବା ବୃଷ ରାଶି। ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଅନେକ ଲାଭ ହେବ। ଏହି ସମୟରେ ଆପଣଙ୍କ ଯାତ୍ରା ଲାଭଦାୟକ ସିଦ୍ଧ ହେବ। ଚାକିରି କରୁଥିବା ଲୋକଙ୍କ ପାଇଁ ପଣା ସଂକ୍ରାନ୍ତି ପରର ସମୟ ଅତ୍ୟନ୍ତ ଉତ୍ତମ ରହିବ। ଏମାନଙ୍କ ଘରେ ଖୁସିର ବର୍ଷା ହେବ। ସିଂହ ରାଶି। ପଣା ସଂକ୍ରାନ୍ତି ଠାରୁ ଏମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଶ୍ରୀ ହନୁମାନଙ୍କ ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଆପଣଙ୍କ ଜୀବନରେ ସଫଳତା ମିଳିବାର ସୁଯୋଗ ଆସିବାକୁ ଯାଉଛି। ଆପଣଙ୍କୁ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ପରିଶ୍ରମ କରି ଆପଣ କାର୍ଯ୍ୟରେ ଉନ୍ନତି ପାଇପାରିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିଶ୍ଚୟ ନେଇପାରନ୍ତି। ଏହା ବ୍ୟତୀତ ଏମାନଙ୍କ ଜୀବନରେ ଖୁସିର ବର୍ଷା ହେବାକୁ ଯାଉଛି। ତାପରେ ରହିଛି କନ୍ୟା ରାଶି। ଘରକୁ ସୁଖ ସମୃଦ୍ଧି ଏବଂ ଧନର ଆଗମନ ହେବା ସହିତ ସମାଜରେ ମାନ ସମ୍ମାନର ପ୍ରତିଷ୍ଠା ହେବ। ବେପାର ବାଣିଜ୍ୟରେ ଲାଭ ହେବାର ସମ୍ଭାବନା ରହିଛି। ଚାକିରି କ୍ଷେତ୍ରରେ ଉନ୍ନତିର କୌଣସି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଧନ ବୃଦ୍ଧି ସହିତ ଚାକିରିରେ ପ୍ରମୋସନ୍ ମିଳିବାକୁ ଯାଉଛି। ତାପରେ ରହିଛି ମେଷ ରାଶି। ଶ୍ରୀ ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନରେ ମଧ୍ୟ ସବୁ ପ୍ରକାର ଖୁସି ଆସିବାକୁ ଯାଉଛି। ଆପଣ ଅତି କଠିନରୁ କଠିନ କାମ କରି ସହଜରେ ଆଗକୁ ବଢ଼ିପାରିବେ। ଅଧିକ ଧନ ପ୍ରାପ୍ତି କାରଣରୁ ଆପଣ ନିଜ ପରିବାର ସଦସ୍ୟଙ୍କ ପାଇଁ ଭଲ ଭଲ ଜିନିଷ କିଣିପାରନ୍ତି। ପରିବାରରେ ଖୁସି ଲାଗି ରହିବ ଏବଂ କୌଣସି ମଙ୍ଗଳ କାର୍ଯ୍ୟର ଆୟୋଜନ ହୋଇପାରିବ। ତାପରେ ରହିଛି କୁମ୍ଭ ରାଶି। ବେପାର ବାଣିଜ୍ୟ କରୁଥିବା ଲୋକଙ୍କୁ ବାଣିଜ୍ୟ କ୍ଷେତ୍ରରେ ଲାଭ ମିଳିବାକୁ ଯାଉଛି। ଆପଣଙ୍କ ସଫଳତାକୁ ଦେଖି ଆପଣଙ୍କ ଶତ୍ରୁମାନେ ଅଧିକ ଉଗ୍ର ହୋଇ ପଡ଼ିପାରନ୍ତି, କିନ୍ତୁ ଆପଣ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଶ୍ରୀ ହନୁମାନଙ୍କ କୃପାରୁ କୌଣସି ସମସ୍ୟା ଆପଣଙ୍କୁ ଛୁଇଁ ପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମର ଏହି ତଥ୍ୟ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ନମସ୍କାର।